सेकेंड सेमिस्टर ओडिया ऑनर्स कुरफुर मैंने इम्पोर्टेन्ट क्वेश्चन गुड़क आम करवा कुरफुर आम रही स्वाधीनता परवर्ती ओडिया साहित्य संपर्क ठीक अच्छे बी ए उड़ीफुर आम क्या संपर्क रही है ये नंबर वन रही स्वाधीनता परवर्ती ओडिया कविता ये ओडिया कविता संपर्क रही आधुनिक ओडिया कविता आधुनिक ओडिया कविता रही ओडिया कवितार नूतन स्वर रही अशी परवर्ती ओडिया कविता मैंने 1980 मसीहार परवर्ती ओडिया कविता संपर्क भी रही ए स्वाधीनता परवर्ती ओडिया कथा साहित्य रही तापर स्वाधीनता परवर्ती ओडिया नाटक एकांकिका भी रही है तापर स्वाधीनता परवर्ती ओडिया गद्य साहित्य भी रही चलत डेरी न करके मैंने इम्पोर्टेन्ट क्वेश्चन गुड़क मैंने करवा बी ओडी फोर ठीक अच्छे बी ओडी फोर क्वेश्चन नंबर वन पचार से पारे प्रियार गाँ कवितार कवि किए जदि एमती क्वेश्चन जो जगह देख सठिक उत्तर कौन कर से पारे प्रियार गाँ कवितार कवि होती गोपाल चंद्र मिश्र आईटा के रचित होता 1958 यहाँ रचना करपर क्वेश्चन पचार जानकी वल्लभ महांती उपेन्द्र भंज कवित क्यों स्वर प्रकटित हुए हेल्ले उत्तर कौन कर प्रकटित कौन होता है जानकी वल्लभ महांती उपेन्द्र भंज यहाँ के प्रकाशित होता 1949 मसीह यहाँ रचित होता आई कवित बास्तववादी स्वर प्रकटित उपेन्द्र भंज कवित आमको क्वेश्चन पचार जे उपेन्द्र भंज कविता यार रचयिता किए ताले जानकी वल्लभ महांती करदेव तो कपोत डेणार छाई नूतन घोषणार कवि किए ताले यार उत्तर कौन कर कपोत डेणार छाई आ नूतन घोषणा यार कवि किए पचार तो कपोत डेणार छाई यहाँ के रचित होता 1967 रचित होता नूतन घोषणा भी 1967 रचित होता तो से समय कवि किए थे गोपाल चंद्र मिश्र तो गोपाल चंद्र मिश्र यहाँ को रचना करपर क्वेश्चन पचार गोपाल चंद्र मिश्र कविता पुस्तक गुड़िकर नाम गुड़िक लेख बोली पचार गोपाल चंद्र मिश्र तो विद्रोही दिवाकर भी रचना कर कविता गुड़िकपर रश्मि पाट साणी रचना कर श्री मिश्र रचना कही ठीक अच्छे गोपाल चंद्र मिश्र से रचना करते तो भीरु ज्योतिका 1951 मसीह रचित होता आउ यह गोटे रोमांटिक काव्य अटे ठीक अच्छे कौन गोटे भीरु ज्योतिका गोटे रोमांटिक काव्य अटे तापर क्वेश्चन पचार श्री राउत कविता पुस्तक गुड़िक कौन आम क्वेश्चन पचार वेणुधर राउत तांकर कविता पुस्तक गुड़िकर नाम लेख बोली पचार श्री वेणुधर राउत ठीक अच्छे तो दूर स्वप्न होगा जोगी केशवती कल मेढा तापर सुना सिंह स्वप्न तापर हरप्पार वर्षा तापर महेन जोदार रझल एमती कविता पुस्तक गुड़ी रचना करते वेणुधर राउत तापर क्वेश्चन पचार वेणुधर राउत केवे जन्मग्रहण करते के मृत्युवरण करते तो वेणुधर राउत 1915 जन्मग्रहण करते 2004 से मृत्युवरण करते तो केन्दुझर जिला हरिचंदनपुर ग्राम से जन्मग्रहण करते वेणुधर राउत आ वेणुधर राउत रेभेन्सा कॉलेज ओडिया एम ए पास करते तो परवर्त क्वेश्चन पचार श्वेत पद्म आउ स्वस्तिका कविता पुस्तक दुईट के प्रकाश पाई तो श्वेत पद्म 1950 आ स्वस्तिका 1950 दुईटा प्रकाश पाई तापर क्वेश्चन पचार चिंतामणि बेहरा कविता पुस्तक गुड़िक नाम कौन पचार तो चिंतामणि बेहरा के जन्मग्रहण करते 1937 जन्मग्रहण करते 2005 से मृत्युवरण करते आ चिंतामणि बेहरा कविता गुड़िक होची नूतन स्वाक्षर हे वैदेही भूली जाओ तापर नील लोहित तृतीय चक्षु श्वेत पद्म आ स्वस्तिका तो परवर्त क्वेश्चन आमको पचार तो आमको मन रखापी पड़े श्वेत पद्म आ स्वस्तिका बहुत ही गुरुत्वपूर्ण अटे यू किए रचना करते चिंतामणि बेहरा तो सीताकांत महापात्र केवे मैट्रिक पास करते सीताकांत महापात्र 1953 मसीह से मैट्रिक पास करते तो सीताकांत महापात्र केवे आईएएस पास करते केवे आईएएस पास करते 1961 मसीह से आईएएस पास करते पचार अष्टपदी शब्दर आकाश समय शेष नाम कवितार कवि की अष्टपदी
ଶବ୍ଦର ଆକାଶ ସମୟର ଶେଷ ନାମ କବିତାର କବି କିଏ? ଅଷ୍ଟପଦୀ, ଶବ୍ଦର ଆକାଶ ସମୟର ଶେଷ ନାମ କବିତାର କବି ହେଉଛନ୍ତି ସୀତାକାନ୍ତ ମହାପାତ୍ର। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ କ୍ୱେଶ୍ଚିନ୍ ପଚାରିଛି, ସମୁଦ୍ର ଓ ଚିତ୍ର ନଦୀ କବିତାର କବି କିଏ? ସମୁଦ୍ର ଓ ଚିତ୍ର ନଦୀ କବିତାର କବି ହେଉଛନ୍ତି ସୀତାକାନ୍ତ ମହାପାତ୍ର। ପରବର୍ତ୍ତୀ କ୍ୱେଶ୍ଚିନ୍ ପଚାରିଛି, ଚଢ଼େଇ ତୁ କି ଜାଣୁ ରେ? କ୍ୱେଶ୍ଚିନ୍ କ'ଣ ପଚାରିଛି, ଚଢ଼େଇର ତୁ କି ଜାଣୁ ଆଉ ଫେରିବା ସମୟର କବି କିଏ ବୋଲି ପଚାରିଛି। ଚଢ଼େଇର ତୁ କି ଜାଣୁ ଓ ଫେରିବା ସମୟର କବି ହେଉଛନ୍ତି ସୀତାକାନ୍ତ ମହାପାତ୍ର। ପରବର୍ତ୍ତୀ କ୍ୱେଶ୍ଚିନ୍ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଆମକୁ ପଚାରିଛି ଯେ ଲଣ୍ଠନ ଓ ଖରା ଅରୁନ୍ଧତୀ କବିତାର କବି କିଏ? ଲଣ୍ଠନ ଖରା ଅରୁନ୍ଧତୀ କବିତାର କବି ହେଉଛନ୍ତି ରମାକାନ୍ତ ରଥ। କ'ଣ କରିବ, ରମାକାନ୍ତ ରଥ କରିଦେବ, ସଠିକ୍ ଉତ୍ତର ହୋଇଯିବ। ତ ରମାକାନ୍ତ ରଥଙ୍କର ନବଗୁଞ୍ଜର କବିତାରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି, କେଉଁ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି ନବଗୁଞ୍ଜର କବିତାରେ? ମାଳତୀ କରୁଣ ଆଉ ବିଷ ସମସ୍ୟା ଏଥିରେ ବର୍ଣ୍ଣିତ ହୋଇଛି। ଠିକ୍ ଅଛି, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆମକୁ ପଚାରିଛି ଯେ ରମାକାନ୍ତ ରଥଙ୍କର ଚନ୍ଦ୍ରମାର ଚୁଡ଼ି କବିତାରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ, କ'ଣ ବର୍ଣ୍ଣିତ ହୋଇଛି ଏଥିରେ? ଚନ୍ଦ୍ର ବେହରାଣୀର ଆର୍ଥନୈତିକ ସମସ୍ୟା ଏଥିରେ ବର୍ଣ୍ଣିତ ହୋଇଛି। ଚନ୍ଦ୍ର ବେହରାଣୀର ଆର୍ଥିକ ସମସ୍ୟା ଏଥିରେ ବର୍ଣ୍ଣିତ ହୋଇଛି। ତ ହର ପ୍ରସାଦ ଦାସଙ୍କ କବିତା ଗୁଡ଼ିକର ନାମ କ'ଣ କ'ଣ ବୋଲି ପଚାରିଛି। ମନ୍ତ୍ର ପାଠ ହୋଇଗଲା, ବସୁନ୍ଧରା ହୋଇଗଲା, ହରପ୍ରସାଦ ଦାସଙ୍କର କବିତା ଗୁଡ଼ିକ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ଆମକୁ କ୍ୱେଶ୍ଚିନ୍ ପଚାରିଛି ଯେ ପ୍ରତିଭା ଶତପଥୀଙ୍କର କବିତା ଗୁଡ଼ିକର ନାମ ଲେଖ। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅସ୍ତଜହ୍ନର ଏଲିଜ, ଠିକ୍ ଅଛି, 1969ରେ, ଗ୍ରସ୍ତ ସମୟ 1974ରେ, ସାହାଡ଼ା ସୁନ୍ଦରୀ 1978, ନିୟତ ବସୁଧା 1980, ତାପରେ ନିମିଷେ ଅକ୍ଷର 1985, ମହାମେଘ 1988, ଶବରୀ 1991। ଠିକ୍ ଅଛି, ପ୍ରତିଭା ଶତପଥୀଙ୍କର କବିତା ଗୁଡ଼ିକର ନାମ। ତାପରେ ଦୁର୍ଯ୍ୟୋଧନ କବିତାର କବି କିଏ ବୋଲି ପଚାରିଛି। ଦୁର୍ଯ୍ୟୋଧନ କବିତାର କବି କିଏ? ଦୁର୍ଯ୍ୟୋଧନ କବିତାର କବି ସୀତାକାନ୍ତ ମହାପାତ୍ର। କବି ମହାଭାରତରୁ ଦୁର୍ଯ୍ୟୋଧନ ଚରିତ୍ରଟିକୁ ଆଣି ତାଙ୍କ କବିତାରେ ସ୍ଥାନ ଦେଇଛନ୍ତି। ତାପରେ ଆମକୁ କ୍ୱେଶ୍ଚିନ୍ ପଚାରିଛି, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସୀତାକାନ୍ତ ମହାପାତ୍ରଙ୍କର ଦୀପ୍ତି ଓ ଦ୍ୟୁତି କବିତା କେଉଁ ସ୍ୱାକ୍ଷର ସ୍ପଷ୍ଟ ବହନ କରିଥାଏ? ଠିକ୍ ଅଛି, ଦୀପ୍ତି ଓ ଦ୍ୟୁତି କବିତାରେ ମାନବବାଦୀ ସମ୍ବେଦନଶୀଳତାର ସ୍ୱାକ୍ଷର ସ୍ପଷ୍ଟ ହୋଇଥାଏ, ତା ସହିତ ପଲ୍ଲୀପ୍ରାଣତା ମଧ୍ୟ ପ୍ରକଟିତ ହୋଇଥାଏ। ତାପରେ କ୍ୱେଶ୍ଚିନ୍ ପଚାରିଛି, ସୌଭାଗ୍ୟ ମିଶ୍ରଙ୍କର କବିତା ପୁସ୍ତକ ଗୁଡ଼ିକର ନାମ ଲେଖ ବୋଲି ପଚାରିଛି। ସୌଭାଗ୍ୟ ମିଶ୍ର 1943 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କର କବିତା ପୁସ୍ତକ ଗୁଡ଼ିକ ହେଉଛି ଆତ୍ମ ନୈପଦୀ, ଠିକ୍ ଅଛି, ତାପରେ ମଧ୍ୟପଦ ଲୋପି, ତାପରେ ନଈ ପହଁରା, ତାପରେ ଅନ୍ଧ ମହୁମାଛି, ଠିକ୍ ଅଛି, ଏମିତି ପ୍ରକାଶିତ ହୋଇଥିଲା। ତାପରେ ପଚାରିଛି ଲକ୍ଷ୍ମୀ ନାରାୟଣ ମହାପାତ୍ରଙ୍କର କବିତା ପୁସ୍ତକର ନାମ ଗୁଡ଼ିକୁ ପଚାରିଛି। ତ ଲକ୍ଷ୍ମୀ ନାରାୟଣ ମହାପାତ୍ର 1942 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଅନ୍ୟ ଦ୍ୱୀପ, ଋତୁ ଓ ଅନ୍ୟାନ୍ୟ କବିତା, ତାର ସପ୍ତକ, ଏକାକୀ ନାବିକ, ଭୂମା, ଏମିତି କବିତା ଗୁଡ଼ିକୁ ରଚନା କରିଥିଲେ। ତାପରେ ପ୍ରସନ୍ନ କୁମାର ମିଶ୍ରଙ୍କର କବିତା ପୁସ୍ତକ ଗୁଡ଼ିକ ହେଉଛି ରତ୍ନ ଦ୍ୱୀପର ମାଝି 1961, ତାପରେ ବସନ୍ତର ସ୍କେଚ 1968, ଠିକ୍ ଅଛି, ତାପରେ ଅଦୃଶ୍ୟ ସଙ୍ଗମ 1967, ବଢ଼ି ପାଣିର ଦାନ୍ତ 1960 ଆଉ ଅସୁର 1964 ଦୁଇଟି ଉପନ୍ୟାସ ରଚନା କରିଥିଲେ ଆଉ ସେ 1941 ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ପ୍ରସନ୍ନ କୁମାର ମିଶ୍ର। ତାପରେ ବିଭୁଦତ୍ତ ମିଶ୍ରଙ୍କର କବିତା ପୁସ୍ତକ ଗୁଡ଼ିକର ନାମ ଲେଖ ବୋଲି ପଚାରିଛି। ବିଭୁଦତ୍ତ ଉର୍ବଶୀର ଚିଠି, 100ଟି ସନେଟ, ହେ ସାରଥି ରଥ ରଖ। କବି ବିଭୁଦତ୍ତ ମିଶ୍ର 1936 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ଆମକୁ କ୍ୱେଶ୍ଚିନ୍ ପଚାରିଛି ଯେ ରମାକାନ୍ତ ରଥଙ୍କର କବିତା ପୁସ୍ତକ ଗୁଡ଼ିକର ନାମ ଲେଖ ପଚାରିଛି। ରମାକାନ୍ତ ରଥ 1934 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। କବିତା ପୁସ୍ତକ ଗୁଡ଼ିକ ହେଉଛି କେତେ ଦିନର, ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ଶ୍ରୀ ରାଧା, ସପ୍ତମ ଋତୁ। ସପ୍ତମ ଋତୁ ପାଇଁ ରମାକାନ୍ତ ରଥ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ
ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ଏଇଟାକୁ ମନେ ରଖିବ। ସପ୍ତମ ଋତୁ ପାଇଁ ରମାକାନ୍ତ ରଥ ସାହିତ୍ୟ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ସେ ପୁରସ୍କାର ପାଇଥିଲେ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ସୀତାକାନ୍ତ ମହାପାତ୍ରଙ୍କର କବିତା ପୁସ୍ତକ ଗୁଡ଼ିକ କ'ଣ କ'ଣ। ପ୍ରଥମେ ରହିଛି ଦୀପ୍ତି ଆଉ ଦ୍ୟୁତି, ଅଷ୍ଟପଦୀ, ଶବ୍ଦର ଆକାଶ, ସମୁଦ୍ର, ଚିତ୍ର ନଦୀ, ଆର ଦୃଶ୍ୟ, ସମୟର ଶେଷ ନାମ, ତାପରେ କାହାକୁ ପୁଛି ବି କହ, ଚଢ଼େଇ ତୁ କି ଜାଣୁ, ଫେରିବା ସମୟ, ଏମିତି ରହିଛି। ତ ସୀତାକାନ୍ତ ମହାପାତ୍ର କେଉଁଠି ଜନ୍ମଗ୍ରହଣ କରିଥିଲେ? ସୀତାକାନ୍ତ ମହାପାତ୍ର 1937 ମସିହା 17 ତାରିଖରେ କଟକ ଜିଲ୍ଲାର କୋରୁଆ ଅଞ୍ଚଳରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ଜାନକୀ ବୋଲ ମହାତିଙ୍କର କବିତା ଗୁଡ଼ିକ କ'ଣ କ'ଣ। ତଫାତ 1949, ବସୁନ୍ଧରା 1950, ଅରୁଣ ମହାପାତ୍ର 1950, ସ୍ତ୍ରୀଶଙ୍କୁ 1950, ବିଡ଼ମ୍ବନା, ଏମିତି କବିତା ପୁସ୍ତକ ଜାନକୀ ବୋଲ କ'ଣ କହିଛନ୍ତି, ରଚନା କରିଛନ୍ତି। ତ କେନ୍ଦ୍ର ଉପେନ୍ଦ୍ର ଭଞ୍ଜ କବିତା ଗୁଡ଼ିକର ନାମ ଲେଖ ବୋଲି ପଚାରିଛି, କ'ଣ ପଚାରିଛି ଉପେନ୍ଦ୍ର ଭଞ୍ଜ କବିତାଟିର କବି କିଏ ବୋଲି ପଚାରିଛି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେଉଛି ଗୋଟିଏ କବିର ନାଁ, କିନ୍ତୁ ଏଥିରେ କବିତା ଅଟେ, ଉପେନ୍ଦ୍ର ଭଞ୍ଜ ଗୋଟିଏ କବିତା ରଚନା କରିଛନ୍ତି, ତ ଏହାର କବି କିଏ ବୋଲି ପଚାରିଛି। ତ ଉପେନ୍ଦ୍ର ଭଞ୍ଜ 1949 କବିତାଟିର କବି ହେଉଛନ୍ତି ଜାନକୀ ବଲ୍ଲଭ ମହାନ୍ତି। ଆଉ ଜାନକୀ ବଲ୍ଲଭ ମହାନ୍ତି 1925ରେ ସେ ଜନ୍ମଗ୍ରହଣ ହୋଇଥିଲେ ଆଉ 1949ରେ ସେ ମୃତ୍ୟୁବରଣ କରିଥିଲେ। ତ ଉପେନ୍ଦ୍ର ଭଞ୍ଜ କବିତାରେ ବାସ୍ତବବାଦୀ ସ୍ୱର ସୁସ୍ପଷ୍ଟ କରିଥିଲେ। ତ କାଲପୁରୁଷର ମୁଖ୍ୟ ସ୍ୱର କ'ଣ? ତ କାଲପୁରୁଷର କାବ୍ୟ ସ୍ୱର ଗୋଟିଏ ଅତୃପ୍ତ ଆଉ ନିଃସଙ୍ଗ, ତ ବେଦନ ବୋଧରେ ସ୍ଥିର ଆଉ ନିଶ୍ଚଳ, ତେଣୁ ଏଠାରେ ମୁକ୍ତି ପିପାସାର ସ୍ୱର ମଧ୍ୟ ସେହି ବିଶ୍ୱବନତା ବୋଧରେ ଜର୍ଜରିତ। ତାପରେ କ୍ୱେଶ୍ଚିନ୍ ପଚାରିଛି କବି ଗୁରୁପ୍ରସାଦଙ୍କର କାଲପୁରୁଷ କେବେ ରଚିତ ହୋଇଥିଲା, କେବେ 1960ରେ ରଚିତ ହୋଇଥିଲା। ଏହା ଇଲିୟଟଙ୍କ ଦ ୱେଷ୍ଟଲ୍ୟାଣ୍ଡର ପ୍ରଭାବରେ ଏଇଟା ରଚନା କରିଥିଲେ। ତାପରେ କ୍ୱେଶ୍ଚିନ୍ ପଚାରିଛି କବି ଗୁରୁପ୍ରସାଦ ମହାନ୍ତିଙ୍କର କବିତା ଗୁଡ଼ିକର ନାମ ଲେଖ। କବି ଗୁରୁପ୍ରସାଦ ମହାନ୍ତିଙ୍କର କବିତା ଗୁଡ଼ିକ ହେଉଛି କପୋତ କପୋତୀ, ଗୋବର ଗଣେଶ, ପ୍ରିୟ ବାନ୍ଧବୀ, ଅଲକା ସ୍ୟାନିଆଲ, ନିହିତ ଗୋଧୂଲି, ଏମିତି। ତାପରେ କ୍ୱେଶ୍ଚିନ୍ ପଚାରିଛି କବି ଗୁରୁପ୍ରସାଦ କେଉଁମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ? କେଉଁମାନଙ୍କ ଦ୍ୱାରା? ଟି ଏସ୍ ଇଲିୟଟ୍, ତାପରେ ଇଟ୍ସ ପ୍ରଭୃତିଙ୍କ ଦ୍ୱାରା ଏମିତି ପ୍ରଭାବିତ ହୋଇ ବିଶ୍ୱଯୁଦ୍ଧ ପରବର୍ତ୍ତୀ ପ୍ରେମର ମଲିନ ଭାବକ କବିତା ଗୁଡ଼ିକରେ ପ୍ରତିଫଳିତ କରିଛନ୍ତି। ତାପରେ କବି ଗୁରୁପ୍ରସାଦଙ୍କର ନୂତନ କବିତା କେବେ ପ୍ରକାଶ ପାଇଥିଲା? କବି ଗୁରୁପ୍ରସାଦଙ୍କର ନୂତନ କବିତା 1955ରେ ପ୍ରକାଶ ପାଇଥିଲା ଆଉ ତାଙ୍କର ପ୍ରଥମ କବିତାର ନାମ ହେଲା ଲତା। ଠିକ୍ ଅଛି, ଗୁରୁପ୍ରସାଦଙ୍କର ପ୍ରଥମ କବିତାର ନାମ ହେଲା ଲତା ଆଉ ଏହା ସହକାରରେ ପ୍ରକାଶିତ ହୋଇଥିଲା। ତାପରେ କ୍ୱେଶ୍ଚିନ୍ ପଚାରିଛି କବି ଗୁରୁପ୍ରସାଦ ମହାନ୍ତି କେଉଁଠି ଜନ୍ମଗ୍ରହଣ କରିଥିଲେ? 1924ମସିହାରେ କବି ଗୁରୁପ୍ରସାଦ ମହାନ୍ତି କଟକର ବାଗଲପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ ଆଉ ସେ ଇଂରାଜୀ ସାହିତ୍ୟରେ ଜଣେ ଦକ୍ଷ ଅଧ୍ୟାପକ ଥିଲେ। 2004ରେ ସେ ମୃତ୍ୟୁବରଣ କରିଥିଲେ କବି ଗୁରୁପ୍ରସାଦ। ତାପରେ ପଚାରିଛି କ୍ୱେଶ୍ଚିନ୍ ପ୍ରୟୋଗବାଦୀ ଧାରାର କବିମାନଙ୍କର ନାମ ଲେଖ ବୋଲି ପଚାରିଛି। ପ୍ରୟୋଗବାଦୀ ଧାରାର କବିମାନଙ୍କର ନାମ ହେଉଛି ସଚ୍ଚିଦାନନ୍ଦ ରାଉତରାୟ, ଗୁରୁପ୍ରସାଦ ମହାନ୍ତି, ଭାନୁଜୀ ରାଓ, ସୀତାକାନ୍ତ ମହାପାତ୍ର, ରଘୁନାଥ ଦାସ, ଜଗନ୍ନାଥ ପ୍ରସାଦ ଦାସ, ରମାକାନ୍ତ ରଥ, ବ୍ରଜନାଥ ମିଶ୍ର। ବାମପନ୍ଥୀ ଚିନ୍ତାଧାରାର କବିମାନେ କେଉଁମାନେ ଥିଲେ ବୋଲି ପଚାରିଛି? ବାମପନ୍ଥୀ ଚିନ୍ତାଧାରାର କବି କେଉଁମାନେ ଥିଲେ? ସଚ୍ଚିଦାନନ୍ଦ ରାଉତରାୟ, ବୈକୁଣ୍ଠନାଥ ପଟ୍ଟନାୟକ, କାଳିଚରଣ ପଟ୍ଟନାୟକ, ବାମପନ୍ଥୀ ବୈପ୍ଳବିକ ଚିନ୍ତାଧାରାର କବିମାନେ ଥିଲେ ଏଇମାନେ। ତାପରେ କ୍ୱେଶ୍ଚିନ୍ ପଚାରିଛି 1946ରୁ 1947 ମଧ୍ୟରେ କବିମାନଙ୍କର କାବ୍ୟସ୍ୱର କିପରି ଥିଲା? ଠିକ୍ ଅଛି, କେମିତି ଥିଲା? କାବ୍ୟସ୍ୱର ଗୋଟିଏ ମିଶ୍ରିତ କାବ୍ୟାନୁଭୂତ ପ୍ରକଟିତ, ଏହା ଅନେକ ପରିମାଣରେ ଯେତିକି ବ୍ୟକ୍ତି ସର୍ବସ୍ୱ ରୋମାଣ୍ଟିକ ସେତିକି ବାସ୍ତବବାଦୀ ମଧ୍ୟ। ତ ଆଧୁନିକ କବିତାରେ ବାସ୍ତବତା କିପରି ପ୍ରକଟିତ ହୁଏ? ତ କବିତାରେ ବାସ୍ତବତା ଅତୀତ ବାସ୍ତବତା ଠାରୁ ଭିନ୍ନ। ଅତୀତ ବାସ୍ତବତା ବର୍ଣ୍ଣାତ୍ମକ ଆଉ ଆଧୁନିକ ବାସ୍ତବତା ସୂଚନାତ୍ମକ। ତ ଅଭିବ୍ୟକ୍ତିବାଦର ମୁଖ୍ୟ କିଏ? ତାହେଲେ ଉତ୍ତର କ'ଣ କରିବ? ଅଭିବ୍ୟକ୍ତିବାଦର ମୁଖ୍ୟ ଅଭିବ୍ୟକ୍ତି ଉପାଦାନ ହେଉଛି ଗୌଣ। ତାପରେ କ୍ୱେଶ୍ଚିନ୍ ପଚାରିଛି ପ୍ରତୀକର କାହିଁକି ଆବଶ୍ୟକ ପଡ଼ିଥିଲା? ଅବଚେତନ ମନର ଅସାମାଜିକ ବା ଅନୈତିକ ଚିନ୍ତା ସ୍ୱଚ୍ଛନ୍ଦ ଭାବରେ ବ୍ୟକ୍ତ ହୋଇପାରି ନାହିଁ, ସେଥିଲାଗି ଲୋଡ଼ା ହୁଏ ପ୍ରତୀକ। ଠିକ୍ ଅଛି, ତାପରେ କିଏ ଦୃଶ୍ୟମାନ ଜୀବରୁ ଉପମା ସଂଗ୍ରହ କରେ? ଚିତ୍ରକଳ୍ପବାଦୀ ଦୃଶ୍ୟମାନ ଜୀବନରୁ ଉପମା ସଂଗ୍ରହ କରିଥାଏ।
ତାପରେ ପଚାରିଛି ଯେ ସ୍ଥିତିବାଦୀ ଦର୍ଶନ କେଉଁଠି ପ୍ରବର୍ତ୍ତିତ ହୋଇଥିଲା। ତ ସ୍ଥିତିବାଦୀ ଦର୍ଶନ ଫ୍ରାନ୍ସ ଆଉ ଜର୍ମାନୀରେ ପ୍ରବର୍ତ୍ତିତ ହୋଇଥିଲା। ଏହା ହେଉଛି ଦାର୍ଶନିକ ତତ୍ତ୍ୱ। ପ୍ରଥମ ବିଶ୍ୱଯୁଦ୍ଧ ଭୟାବହତା, ଅର୍ଥନୈତିକ ଓ ରାଜନୈତିକ ବିଡ଼ମ୍ବନା, ନୈତିକ ଅଧଃପତନ, ନୈରାଶ୍ୟ ଆଉ ଶୂନ୍ୟତାବୋଧ ସ୍ଥିତିବାଦୀ କବିମାନଙ୍କୁ ଚିତ୍ରଣ କରିଥିଲା। ତ ଆଧୁନିକ କବିତାର ମୂଳ ଉତ୍ସ କିଏ ବୋଲି ପଚାରିଛି। ଆଧୁନିକ କବିତାର ମୂଳ ଉତ୍ସ ହେଉଛି ୟୁରୋପର ପ୍ରସ୍ତୁତି, ନାନା ସଂଗ୍ରାମ, ସଂଘର୍ଷ, ରାଷ୍ଟ୍ରବିପ୍ଳବ, ବୈଜ୍ଞାନିକ ଉଦ୍ଭାବନ, ଦାର୍ଶନିକ ଚିନ୍ତାଧାରାର ବିଶ୍ଳେଷଣ ଫଳରେ ୟୁରୋପୀୟ ଚିନ୍ତାର ଭୂମିକା ବିକାଶ ଘଟିଅଛି। ତ ରବୀନ୍ଦ୍ରନାଥ ଆଧୁନିକ କବିତା ପ୍ରତି କ'ଣ ମନ୍ତବ୍ୟ ଥିଲା ବୋଲି ପଚାରିଛି। ରବୀନ୍ଦ୍ରନାଥ ସେ ଲେଖିଥିଲେ ଯେ ଆଧୁନିକ କବିତାର କାର୍ଯ୍ୟ ମନୋହରିତ ନୁହେଁ, ମନୋଜୟିତା, ତାର ଲକ୍ଷ୍ୟ ଲାଲିତ୍ୟ ନୁହେଁ, ଯଥାର୍ଥ ବିଷୟର ଆତ୍ମତା ନୁହେଁ, ବିଷୟ ଆତ୍ମା, କାବ୍ୟ ଥିଲା ମନ୍ମୟ, ନବଲେଖକଙ୍କର ଲେଖନୀ ହେଲା ତନ୍ମୟ। ୱେଷ୍ଟଲ୍ୟାଣ୍ଡର କବି କିଏ ବୋଲି ପଚାରିଛି। ୱେଷ୍ଟଲ୍ୟାଣ୍ଡର କବି କିଏ? ଆଉ ଏହା ଟୁଏ ପ୍ରକାଶ ପାଇଥିଲା। ତ ୱେଷ୍ଟଲ୍ୟାଣ୍ଡର କବି ଟି ଏସ୍ ଇଲିୟଟ୍, ଏହି କବିତା 1922 ପ୍ରକାଶ ପାଇଥିଲା। ଏହା ପ୍ରତୀକ ପୂର୍ବକ ନୂତନ ଚିତ୍ରକଳ୍ପ ଆଉ ସୂଚନାତ୍ମକ କାବ୍ୟ କବିତାକୁ ନୂତନ ପ୍ରଦାନ କରିଥିଲା। ତାପରେ ପଚାରିଛି କୁଶ୍ଚେନ୍ ଯେ ପାଶ୍ଚାତ୍ୟ କେଉଁ କବିମାନେ ନୂତନ କାବ୍ୟଧାରାର ପ୍ରବର୍ତ୍ତନ ହୋଇଥିଲେ। ବୋଦଲିୟାର, ରମ୍ବୋ, ଭେଲେ ଭେରେଲେ, ମାଲାର୍ମେ ପ୍ରମୁଖ ନୂତନ କାବ୍ୟଧାରାର ପ୍ରବର୍ତ୍ତନ କରିଥିଲେ। ଟି ଏସ୍ ଇଲିୟଟ୍ କବିତାର ନୂତନ ଚେତନା ଆନୟନ ଘଟାଇଲେ। ତାପରେ କୁଶ୍ଚେନ୍ ପଚାରିଛି ଆଧୁନିକ କବିତା କେବେ ଜନ୍ମଗ୍ରହଣ କରିଛି। 19 ଶତାବ୍ଦୀର ମଧ୍ୟଭାଗରେ ଆଧୁନିକ କବିତା ଜନ୍ମଗ୍ରହଣ କରିଅଛି। 20 ଶତାବ୍ଦୀର ପୂର୍ବରେ, ବିଶେଷ କରି ପ୍ରଥମ ବିଶ୍ୱଯୁଦ୍ଧ ପରେ ହୋଇ ବିଶେଷ ବିକାଶ ଘଟିଛି। ଠିକ୍ ଅଛି। ତ ଆଧୁନିକ କବିତା କିପରି? ଆଧୁନିକ କବିତା ମନନ ଧର୍ମୀ, ତାହା ମଧ୍ୟ ମିତ୍ ବାକ୍ ଆଉ ବ୍ୟଞ୍ଜନାତ୍ମକ, ସେ ଶବ୍ଦରୁ ନୂତନ ଶକ୍ତି ବାହାର କରେ ତା'ର କୌଶଳ। ଠିକ୍ ଅଛି। ତାପରେ ଆମକୁ କହୁଛନ୍ତି ପଚାରିଛି ମାର୍କ୍ସବାଦୀ ଦର୍ଶନରେ କେଉଁ ଅବସ୍ଥାରେ ମୂଳଧାର ବୋଲି ପଚାରିଛି। ମାର୍କ୍ସବାଦୀ ଦର୍ଶନରେ ଆର୍ଥିକ ଅବସ୍ଥା ସମାଜର ମୂଳଧାର, ଆର୍ଥିକ ସମ୍ବନ୍ଧ ସମାଜ ବ୍ୟବସ୍ଥାର ସଂସ୍କୃତିର ଅର୍ଥାତ୍ ଏହାର ଦର୍ଶନ। ତାପରେ କୁଶ୍ଚେନ୍ ପଚାରିଛି ୟୁରୋପୀୟ ଚିନ୍ତା ଜଗତରେ କେଉଁ ଦୁଇଟି ପ୍ରେରଣା ଭାରତୀୟ କବି ଉଦ୍ବେଳିତ ହୋଇଥିଲେ ବୋଲି ପଚାରିଛି। ତ 1930-40 ଖ୍ରୀଷ୍ଟାବ୍ଦ ମଧ୍ୟରେ ୟୁରୋପୀୟ ଚିନ୍ତା ଜଗତରେ ଦୁଇଟି ପ୍ରେରଣା ଭାରତୀୟ କବିଙ୍କୁ ଉଦ୍ବେଳିତ କରିଥିଲା। ତ ସେ ଦୁଇଟି ହେଉଛି ଆମର ମାର୍କ୍ସବାଦ ତତ୍ତ୍ୱ, ସମାଜଶାସ୍ତ୍ରୀୟ, ଆଉ ଗୋଟିଏ ହେଉଛି ଫ୍ରେଡିୟ ତତ୍ତ୍ୱ ଆଉ ମାନବ ବୈଜ୍ଞାନିକ ବା ମନସ୍ତାତ୍ତ୍ୱିକ, ଏ ଦୁଇଟି। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଏଇ ଟାଇପ୍ର ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ, ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେବ। ଭିଡ଼ିଓ ତଳପଟେ ଲିଙ୍କ ମିଳିଯିବ। ସୁବର୍ତ୍ତମାନ ପାଇଁ ଏତିକି, ଥ୍ୟାଙ୍କ ୟୁ ସୋ ମଚ୍।